ଝିଅ 10 ଦିନ ହେଲା କିଡ଼ନାପ୍ ହେଇଯାଇଛି। ପୋଲିସ ପାଖକୁ ଦୌଡ଼ି ଦୌଡ଼ି ପୋଲିସ କିଛି ଆକ୍ସନ୍ ନେଉନାହାନ୍ତି। ହଁ, ତୁମ ଝିଅକୁ ଆଣିବୁ, ତୁମ ସହିତ କଥା କରିଦେବୁ। ମୁଁ କହିଲି ହଁ, ମୋ ଝିଅ ଯଦି ସାମ୍ନାରେ କହିବ ମୋ ନିଜେ ଛାଡ଼ି ଯାଇଛି ତାହେଲେ ମୁଁ ଛାଡ଼ିଦେଇ ପଳେଇମି। ତାପରେ ପହରଦିନ ଫୋନ୍ କରି ମୋ ଝିଅ କାନ୍ଦିଲା, ମୋତେ କିଡ଼ନାପ୍ କରି ଆଣିଛନ୍ତି, ମୋତେ ମାରଧର କରୁଛନ୍ତି, ମୋତେ ଟର୍ଚର କରୁଛନ୍ତି। ତୁ କହ ଯେ ମୁଁ ମୋ ନିଜ ଇଚ୍ଛାରେ ଆସିଛି, କିନ୍ତୁ ମୁଁ ଯେ ତଥାପି ତାପରେ ବି ଚାହୁଁଛି ମୋ ଝିଅ ସହିତ ମୁଁ କଥା ହେବି, କିନ୍ତୁ କେହି ଆକ୍ସନ୍ ନେଉନାହାନ୍ତି। କହୁଛି ହଁ, ଝିଅ ଆସିବ, କିନ୍ତୁ ଆମେ ଶୁଣିବାକୁ ପାଇଲୁ ଝିଅର ବାହାଘର ଆଜି ହେବ, କିନ୍ତୁ ବାହାଘର ପୂର୍ବରୁ ମୁଁ ମୋ ଝିଅ ସହିତ ଦେଖିବାକୁ ଦେଖା କରିବାକୁ ଚାହେଁ, ତା ମୁହଁରୁ ଶୁଣିବାକୁ ଚାହେଁ। ଏତିକି ଆପଣଙ୍କ ପାଖରେ ଅନୁରୋଧ କରୁଛି ଆଜ୍ଞା। ଯେଉଁ ଦିନ ଗଲା 19 ତାରିଖ ଦିନ ସନ୍ଧ୍ୟାବେଳେ ଆମେ ଏଫଆଇଆର ଖୋଜି ଖୋଜି ପାଇଲୁନି, ଯେତେବେଳେ ଏଫଆଇଆର ଦେଲୁ ସେ କହିଲେ ହଉ ଯାଅ ଆମେ ବୁଝିମୁ। ଆଉ ଯେଉଁ ଲୋକ ଆଗର କିଡ଼ନାପ୍ ହେଇଛି ତା ନାଁ ବି କହିଲୁ, ତାଙ୍କ ଫୋନ୍ ନମ୍ବର ଦେଲୁ, କିନ୍ତୁ ପୋଲିସ କହିଲେ ଆମେ ତାଙ୍କୁ କାଲି 10ଟା ବେଳେ ଡକେଇବୁ, ସିଏ ଯାହା କହିବେ ଆମେ ତାପରେ ତୁମକୁ ଜଣେଇବୁ। କାଲି 5ଟା ବେଳେ ଆସ, ତମ ହାଉସ ପୁଅ ଆସିଥିଲା, ତାଙ୍କୁ କହିଲେ ଯେ ତୁମେ ଯାଅ ଆମେ ଝିଅକୁ ଡକେଇବୁ, ତା ସହିତ କଥା ହେବୁ। ସିଏ ଯଦି କହିଦେବ ମୋ ନିଜ ଇଚ୍ଛା ଯାଇଛି ତାହେଲେ ତୁମେ ଆଉ କିଛି କରିପାରିବନି, ଏଜ୍ ହେଇଯାଇଛି ଝିଅର। କିନ୍ତୁ ଝିଅ 25 ତାରିଖ ଦିନ କାନ୍ଦିଲା, ହଁ ଅଛି ଯେ ପୁଅ ତାକୁ ପେଲିକି, ପୁଅ ଆଉ ଜଣେ ତାକୁ ପେଲିକି ଟାଟା ମ୍ୟୁଜିକ୍ର, ତା ସାଙ୍ଗମାନେ ଦେଖିଲେ ଯେ ଚାନ୍ଦବାଲୁ ବସିକି ଗଲା, ତା ସାଙ୍ଗ ବି ଫୋନ୍ କଲା ତୁ ଗଲୁ, ସେ ପୁଅ ତା ପୂର୍ବରୁ ହଇରାଣ କଲା ଚାନ୍ଦବାଲ, ତାପରେ ତା ସାଙ୍ଗଟା ଆଣିକି ତାକୁ ବସେଇଦେଲା ଟାଟା ମ୍ୟୁଜିକ୍ର। ସେ ଗଲା ପରେ ମହିଳା ପାଖରେ ଓହ୍ଲେଇ ତାକୁ ଟାଣି ଗାଡ଼ି ନେଇଗଲେ, ଗାଡ଼ିରୁ ନେଇକି କାର୍ ଡୋର୍ ଖୋଲିକି ତାକୁ ପେଲିକି ଭର୍ତ୍ତି କରିଦେଲେ, CCTV କ୍ୟାମେରା ବି ଦେଖିପାରିବେ। ମୁଁ ଚାହୁଁଛି ବାହାଘର ପୂର୍ବରୁ ମୋ ଝିଅ ସହିତ ମୁଁ କଥା ହେବି, ମୋ ଝିଅକୁ ନେବାକୁ ମୁଁ ଚାହୁଁଛି। ମୋ ଝିଅ ନିଜ ଇଚ୍ଛାରେ ଯାଇନି, ମୁଁ ପ୍ରମାଣ ସବୁ ପାଇସାରିଲିଣି, ମୋ ଝିଅକୁ ମୁଁ ନେବାକୁ ଚାହୁଁଛି। ଝିଅ ତାର ସେପଟ ଟାଟା ମ୍ୟୁଜିକ୍ରେ ଆସିଲା ଚାନ୍ଦବାଲି ପଟରୁ, ପୁଅ ତା ଆଗରୁ ପୂର୍ବରୁ ଟିକେ ଆସି ଏଇ ରାସ୍ତା ପରେ ଥିଲା, ଗୋଟେ ସ୍କୁଟି ନେଇକି ଝିଅ ଆସିଲା, ଝିଅ ଗାଡ଼ିରୁ ଓହ୍ଲେଇଲା, ଗାଡ଼ି ଗୋଟା କାର୍ ସେପଟୁ ଭଦ୍ରକ ଆଡ଼ୁ ଆସିଲା, ପାସ୍ କରିଗଲା NS ବୋର୍ଡ଼ ଆଡ଼କୁ, ସେ କାର୍ ଫୁଣି ରିଟର୍ନ ତା ଫୋନ୍ କଲା ଟୁକା ଆସିଲା, ଆସିଲା ପରେ ଗାଡ଼ି ସେଠି ଅଛି, ଝିଅକୁ ପେଲି ପେଲିକି ପୁରେଇଲା କେଉଁଠି ଆମର କାର୍ ଭିତରେ, କାର୍ ରହିଲା ସେପଟର, କାର୍ବାଲା ସେ ସେପଟୁ ଝିଅ ପେଲିଲା ଯେତେବେଳେ ଗଲାନି, ସେ ଝିଅ ପୁଣି ମନା କଲା, ପୁଣି ସେ କାର୍ବାଲା ଡାକିଲା, କାର୍ବାଲା ଏପଟରୁ ଆସିକି ନେଇକି ଆମର ରାସ୍ତା ପାଖରୁ ଗାଡ଼ିର ପେଲିକି ବସେଇଲା, ବସେଇଲା ପରେ ନେଇକି ପଳେଇଲା, ତାପରେ ଦୌଡ଼ିକି ଆସିକି କହିଲା ଯେ ଚାବି ଗାଡ଼ିଟା ରହିଲା, ଭାଇ ଆସିକି ଗାଠି ନେଇଯିବେ। ଆମେ ଦେଖିଛୁ ଅନେଇଛୁ, ମୁଁ ଭାଇ ଭଉଣୀ କ'ଣ ତା'ର ଏଇଭଳିଆ ତା ମୁଣ୍ଡର ଦେହରେ ହାତ ମାରୁଛି ନେଇକି ଯାଉଛି, ଆମେ ଆଉ ଏତେ କାହିଁ ମାଇଣ୍ଡ କରିବାକୁ ଯିବୁ। ତାପରେ ଯିଏ ଗାଡ଼ି ପାଇଁ ଆସିଲେ ତାଙ୍କର ଲୋକ, ଅଧଘଣ୍ଟା କି 20 ମିନିଟ୍ ପରେ ସେ ଗାଡ଼ିବାଲାକୁ କହିନି ଯେ ତୁମର ସେ ପିଲା କିଏ, ତୁମ ଘର କେଉଁଠି, ଝିଅ ଘର କେଉଁଠି, ସବୁ ଡାଟା ନେଲା ବେଳକୁ ଝିଅ ନାଁ କହିଲେନି, ଝିଅ ଘର କହିଲେନି, ଖାଲି ଗାଡ଼ି ଦେଲେ ନା ଗାଡ଼ି ନେଲେ, ଚାବି ଗାଡ଼ି ନେଲେ, ଆଉ ତାଙ୍କ ମୋବାଇଲ ନମ୍ବର ଦେଲେ, ତାଙ୍କ ନାଁ କହିକି ଗଲେ। ସେ ଗୋଟେ ମିସିଂ ରିପୋର୍ଟ ଦେଇଥିଲେ, ଆଉ ସେ ରିପୋର୍ଟ ଅନୁଯାୟୀ କେସ୍ ହେଇଛି, ତାର ତଦନ୍ତ ଚାଲିଛି, ଏବଂ ଝିଅକୁ ବି ଝିଅ ସହିତ ଆମେ କଥା ହେଇସାରିଲୁଣି, ଝିଅ ଆଜି ମୋତେ କଥା ମୋ ସହିତ ନିଜେ ବି କଥା ହେଇଛି, ସେ 2-3 ଘଣ୍ଟା ଭିତରେ ପହଞ୍ଚିବ ବୋଲି ମୋତେ କଥା ଦେଇଛି, ପହଞ୍ଚିବ ଏଠି ଆସିବ। ସେଇଟା ତଦନ୍ତ କଲେ ଜଣାପଡ଼ିବ, ସେଇଟା ମୋ ପାଖକୁ ସେ ଭିଡ଼ିଓଟା ଏବେ ଜଷ୍ଟ କିଏ ଜଣେ ହ୍ୱାଟ୍ସଅପ୍ କରେଇଲା, ତ ମୁଁ ସେଇଟା ଦେଖିଲେ ଜଣାପଡ଼ିବ କ'ଣ ହେଇଛି। ତା'ପରେ ଝିଅର ଷ୍ଟେଟମେଣ୍ଟ ନେଲେ ଜଣାପଡ଼ିବ ସତରେ ତାକୁ ଜବରଦସ୍ତି ନିଆଯାଇଛି କି ଇଏ ନିଆଯାଇଛି। ଝିଅକୁ ରେସ୍କ୍ୟୁ କଲା ପରେ ଆମେ ଗୋଟେ ଟିମ୍ ନାଇଁ ରେଡ଼ି ହେଲେନି, ଏବେ ଯିବେ ସେ ଝିଅ ଯେଉଁଠି ଅଛି ଆଣିବା ପାଇଁ ଯିବେ, ନେଇକି ଆସିବା ପରେ ଯାହା ତା'ର ଷ୍ଟେଟମେଣ୍ଟ ନେଲେ ଜଣାପଡ଼ିବ ସେ କ'ଣ ହେଇଛି।